ଜୁହାର ନମସ୍କାର, ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ, ସେ ଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉର୍ଗୁଲା ନେ। ଆପଣମାନେ ଆମର ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ, ନିରୁଲ ଆର୍ ଫଟିକ ନ୍ୟୁଜ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଏବଂ ସାଇନ୍ସ ପାର୍କ ବ୍ୟତୀତ ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଉଦ୍ଘାଟନ କଲେ ବା ଶିଳାନ୍ୟାସ କଲେ ତା'ର ଆନୁମାନିକ ଏଷ୍ଟିମେଟ୍ ହେଉଛି 150 କୋଟି ଟଙ୍କାର। ବହୁତ ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଅନେକ ପ୍ରକଳ୍ପର ଉଦ୍ଘାଟନ କରାଗଲା। ତା ବାହାରେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଉଦ୍ଘାଟନ କଲେ, ଏଇଟା ବରଗଡ଼ ଅଞ୍ଚଳ ବାସୀଙ୍କର ବହୁତ ଆବଶ୍ୟକତା ଗୁଡ଼ିକ ପୂରଣ କରିବ ବୋଲି ଆମେ ଆଶା କରୁଛୁ। ତେଣୁ ଏ ହସ୍ପିଟାଲ ଆଜି ଯେତିକି ଆପଣ ଦେଖୁଛନ୍ତି ଏଇଟା ଆହୁରି ସମ୍ପ୍ରସାରିତ ଭବିଷ୍ୟତରେ ତା'ର ଯୋଜନା ଅଛି। ଏବଂ ଏଇଟା କେବଳ ବରଗଡ଼ ସହର ବା ବରଗଡ଼ ଜିଲ୍ଲା ଲୋକଙ୍କ ପାଇଁ ନୁହେଁ, ମୁଁ ତ କହୁଛି ପାଖଆଖ ଜିଲ୍ଲା ଏବଂ ଆମର ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମଧ୍ୟ ସାଧାରଣ ଗରିବ ଲୋକ ଏତଦ୍ୱାରା ଉପକୃତ ହେବେ। ଏବଂ ଏଥିରେ ମୁକ୍ତ ଚିକିତ୍ସାର ବ୍ୟବହାର କରାଯାଇଛି, ଅଧିକାଂଶ ଟ୍ରିଟମେଣ୍ଟ ଫ୍ରି ଟ୍ରିଟମେଣ୍ଟ। ଏଇ ଜାଗାରେ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି ଏବଂ ଟେଷ୍ଟ ଗୁଡ଼ାକ ମଧ୍ୟ ଫ୍ରି ଟେଷ୍ଟ କରାଯିବ, MRI ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ କାଷ୍ଟଲି ଟେଷ୍ଟ, ସେଥିରେ ସାଧାରଣ ଗରିବ ଲୋକମାନେ ବହୁତ ପରିମାଣରେ ଉପକୃତ ହେବେ। ତେଣୁ ଏଇଟା ଗୋଟେ ମାଇଲ୍ ଷ୍ଟୋନ୍ ଆମ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କେନ୍ଦ୍ର। ନିଜେ ମୁଖ୍ୟମନ୍ତ୍ରୀ ଆଜି କହିଲେ ଯେ ଆଗରୁ ବି ମୁଖ୍ୟମନ୍ତ୍ରୀ କହିଥିଲେ ସେ ପ୍ରକ୍ରିୟା ଚାଲିଛି, କିନ୍ତୁ ଏସବୁ ପ୍ରକ୍ରିୟା ଟିକେ ସମୟ ସାପେକ୍ଷ। ଏଇଟା ଯେହେତୁ ମୁଖ୍ୟମନ୍ତ୍ରୀ ଆଜିକାଲି ଘୋଷଣା ବି କରିଛନ୍ତି, ଆମେ ପୂର୍ଣ୍ଣ ଆଶାବାଦୀ ଯେ ତାହା ନିଶ୍ଚୟ ପୂରଣ ହେବ। ଆମର ଯେଉଁ ବାରଣ୍ଡାରେ ସବୁ ମାନେ ଅସୁବିଧା ହେଉଥିଲା ସେସବୁ ଜିନିଷ ପୁଣ ସାହୁ ତାଲପାଲି ଗ୍ରାମର ବରଗଡ଼ ବ୍ଲକ। ଆଜି ମୁଖ୍ୟମନ୍ତ୍ରୀ କହିଲେ ଆପଣ ପ୍ରସ୍ତାବ ଦେଲେ, ମୁଇଁ ଗୋଟେ ହ୍ୟାଣ୍ଡିକାପ୍ ବ୍ୟକ୍ତିଟେ, ମୁଇଁ ମ୍ୟାରେଜ୍ କରିଛେ, ସେଥିର୍ ଲାଗି ସେ ସହାୟତା ରାଶି 50,000 ମୁଖ୍ୟମନ୍ତ୍ରୀ ମୋତେ ପ୍ରଦାନ କଲେ। ଏନ୍ତା ଆମର ହ୍ୟାଣ୍ଡିକାପ୍ମାନଙ୍କୁ ସବୁବେଲେ ସାହାଯ୍ୟ କଲେ ଆମେ ହ୍ୟାଣ୍ଡିକାପ୍ ମାନେ ବହୁତ ଉପକୃତ ହେମୁ ବୋଲି ଆଶା କରୁଛୁ। ଆର ମୋର ବି ତାହେଲେ ଏନ୍ତା ହ୍ୟାଣ୍ଡିକାପ୍ ମାନେ ଆପ୍ଲାଏ କଲେ ବି ପାଇବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିର୍ ଲାଗି ଯୋଜନା ମାନେ କରିଛି। ଧନ୍ୟବାଦ। ହଁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ବିଶେଷ ଧନ୍ୟବାଦ କରିବି। ଆପଣ ପ୍ରସାଦ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି।
ଭାଇ ମୁଟିକି ଅଲଗା ତ ଏ ଭାଇ ମୁଟିକି ଅଲଗା ମୁଟିକି ଅଲଗା ଭାଇ ଟିକେ ତଳ କର ଭାଇ ଭାଇ ପଇସା ହେଲା ଅଭିନନ୍ଦନ ପ୍ରଦାନ କରୁଛି।
ସାମ୍ନାରେ ଉପସ୍ଥିତ ବରଗଡ଼ର ପ୍ରିୟ ଜନସାଧାରଣ, ଛାତ୍ରଛାତ୍ରୀ, ସମସ୍ତ ଗଣମାଧ୍ୟମର ପ୍ରତିନିଧି ତଥା ଜିଲ୍ଲାର ବିଭିନ୍ନ ଅଧିକାରୀ ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ, ଜୁହାର ମା ସମଲେଇ, ଜୁହାର ମା ସମଲେଇ।